ଖାଇବା ପାଇଁ ବହୁତ ହି ଲମ୍ବା ଲାଇନ୍ ଲାଗିଛି, କିନ୍ତୁ ଏବେ ସୁପର ମାର୍କେଟରେ ଖାଇବା ଅଛି ମିଳୁଛି, ତ ଆମେ ଆଣିକି ରଖିପାରିବୁ ଷ୍ଟକ୍ରେ। ଆଉ କ୍ୟାସ୍ ଆଉଟ୍ କରିବା ପାଇଁ ଏଟିଏମ୍ରେ ଆମର ଇଣ୍ଟରନ୍ୟାସନାଲ୍ କାର୍ଡସ୍ କାମ କରୁନି, ଓନ୍ଲି ଏଠିକାର ଯୋଉ ଲୋକାଲ୍ କାର୍ଡସ୍ ଅଛି ସେଗୁଡ଼ା ହିଁ କାମ କରୁଛି, ତ ସେଇଟା ବି ଆମର କ୍ୟାସ୍ ଆଉଟ୍ ହେଇପାରିଲାନି ଆଜି। ଆଉ ଓଭରଅଲ୍ ଏଠି ଏମିତି ହି ସିଚୁଏସନ୍ ଅଛି, କାହିଁକି ନା ବହୁତ ଅନସର୍ଟେନ୍ ଥିଲା, ତ ସମସ୍ତେ ହି ସାଇରନ୍ ଦେଖିଲେ ହିଁ ମେଟ୍ରୋ କିମ୍ବା ବଙ୍କରକୁ ଯାଉଛନ୍ତି, ଆଉ ସେଇଟା ହିଁ ସେଫ୍ ଲାଗୁଛି ଫିଲହାଲ ପାଇଁ। ଆଉ ମିସାଇଲ୍ ଆଉ ବମ୍ର ସାଉଣ୍ଡ ତ ସେମିତି କିଛି ଆସିନି, କିନ୍ତୁ ଫାଇଟର ଜେଟ୍ସର ସାଉଣ୍ଡ ଆସିଥିଲା, ଆଉ ସେତିକି ହିଁ ଏବେ ଯାଇ ଶୁଣାଯାଇଛି।